କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଭାରତରେ କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ସାଇକୁଳସ୍ଥିତ ଗ୍ରିଡ୍ ପଡ଼ିଆଠାରେ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସର ସଭାପତି ବନ୍ଦିତା ପରିଡ଼ା, ସମ୍ମାନିତ ଅତିଥି ଭାବେ କଂଗ୍ରେସର କେନ୍ଦୁଝର ଜିଲ୍ଲା ସଭାପତି ବିପ୍ଳବ ମିଶ୍ର ଓ କଂଗ୍ରେସର ଅନେକ ନେତା ସମେତ ଶତାଧିକ କର୍ମୀ ସେଠାରେ ଯୋଗ ଦେଇଥିଲେ। ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି କିଭଳି କଂଗ୍ରେସ ତାର ଭଲ ପ୍ରଦର୍ଶନ କରିପାରିବ ଏବଂ ଦେଶରେ ଓ ରାଜ୍ୟରେ କିଭଳି ବେରୋଜଗାରୀ, ନାରୀ ନିର୍ଯାତନା ଭଳି ଅନେକ ଅସାମାଜିକ କାର୍ଯ୍ୟ ବଢ଼ି ଚାଲିଛି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଆଲୋଚନା କରିଥିଲେ। ସେଠାରେ କେଶୁଦୁରାପାଳ ଗ୍ରାମର ଯୁବ କଂଗ୍ରେସ କର୍ମୀ ପ୍ରସନ୍ନ ଓଝା ସୁବ୍ରତଙ୍କୁ ଏକ କାଠରେ ନିର୍ମିତ ଏକ ସୁନ୍ଦର ଉପହାର ପ୍ରଦାନ କରିଥିଲେ। ଆଜିର ବ୍ଲକ କଂଗ୍ରେସ କମିଟି ଆନୁକୂଲ୍ୟରେ ଏହି ସାଇଙ୍କୁଳର ଏଇ ଗ୍ରିଡ଼ ପଡ଼ିଆଠାରେ ଅନୁଷ୍ଠିତ ବ୍ଲକ କଂଗ୍ରେସ ବନ୍ଧୁ ସମ୍ମିଳନୀ ଏବଂ ଆମର AICC ନିର୍ଦ୍ଦେଶକ୍ରମେ ଯେଉଁ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମର ଏକ ସଭା ଏଠି ଅନୁଷ୍ଠିତ ହେଲା। ଆଗାମୀ ଦିନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା, ଯେଉଁ କନ୍ୟାକୁମାରୀ ଠୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ 3,750 କିଲୋମିଟର ଯେଉଁ ପଦଯାତ୍ରା କରି ଲୋକଙ୍କ ସହ ବିଭିନ୍ନ ଲୋକ ବର୍ଗର ଲୋକଙ୍କ ସହିତ ମିଶି ଯେଉଁ ଅନୁଭୂତି ଏବଂ ଭାରତବର୍ଷର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ଆର୍ଥିକ ପରିସ୍ଥିତିକୁ ନେଇ ତାଙ୍କର ଚିନ୍ତାଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୁଥ୍ ସ୍ତର ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକ, ସବୁ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ କେମିତି ମାନେ ସମ୍ପାଦନ ହେବ, କେମିତି ଆମେ ବୁଥ୍ ପର୍ଯ୍ୟନ୍ତ ଯିବା, ସେ ବିଷୟରେ ସଭାରେ ଆଜି ଆମର ଆଲୋଚନା ବିଷୟବସ୍ତୁ ହେଇଛି। ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ସେ ଏକ ନିର୍ଦ୍ଦେଶ କ୍ରମେ, PCC ସଭାପତିଙ୍କର ଶରଦ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ସବୁ ଜିଲ୍ଲାରେ ସବୁ ବ୍ଲକରେ ଆମର ହାତଯୋଡ଼ କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ ଯେ ସାରା ଭାରତକୁ ଏକାଠି କରିବା, କଂଗ୍ରେସ ଲୋକଙ୍କୁ ଏକାଠି କରିବା, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ରାଜ୍ୟରେ ଦେଶରେ ଭାଇଚାରା ନାହିଁ, ଖଣ୍ଡ ଖଣ୍ଡ ହେଇଗଲାଣି, ସେଥିପାଇଁ ଏ ମାଧ୍ୟମରେ ଆମେ ସବୁ ଲୋକଙ୍କୁ ବାର୍ତ୍ତା ଦେବୁ। କାରଣ ଏଇ ଯେଉଁ BJP BJDର ସରକାର ଯେଉଁ ବିଫଳତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଆପଣ ଦେଖନ୍ତୁ ଏଠି ମାନେ କ'ଣ ଆଇନ ବିପର୍ଯ୍ୟସ୍ତ, ଏଠି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆପଣ କିଛି ଦିନ ତଳେ ଦେଖିଥିବେ ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ କିଭଳି ତାଙ୍କର ପୋଲିସ ASI ମାଧ୍ୟମରେ ହତ୍ୟା କରାଗଲା। ସେଥିପାଇଁ ବର୍ତ୍ତମାନ ଦେଶ ରାଜ୍ୟ ଯେଉଁଭଳି ଲୋକମାନେ ଅତିଷ୍ଠ ହୋଇଗଲେଣି, ଆଜି କଂଗ୍ରେସ ଆହ୍ୱାନ ଦେଇଛି ସମସ୍ତେ ଏକାଠି ହୁଅନ୍ତୁ, କଂଗ୍ରେସର ବିଚାରଧାରାକୁ ନେଇକରି ଆମେମାନେ ସମସ୍ତେ କଂଗ୍ରେସର କିଭଳି ସଂଗଠନ ସୁଦୃଢ଼ ହେବ, ଆଗାମୀ ଦିନରେ କଂଗ୍ରେସ ସାଧାରଣ ଲୋକମାନେ କିଭଳି ସୁରକ୍ଷା ପାଇବେ, ମହିଳାମାନଙ୍କର ଏଠି ନିର୍ଯାତିତ, ଏଠି ସୁରକ୍ଷା ନାହିଁ, ସମ୍ମାନ ନାହିଁ, ସେଥିପାଇଁ ଆଜି ଆମେ ଏ ଆହ୍ୱାନ ହାସ୍ୟ ଯୋଡ଼ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକାଠି। ଏହି ଅବସରରେ କଂଗ୍ରେସ କର୍ମୀମାନେ ଲୋକସଭାରେ ଆସିଥିବା ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଫଟୋରେ ଅଗ୍ନି ସଂଯୋଗ କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।